ମୁଁ ହେଲି ଚନ୍ଦ୍ରଶେଖର ବଡ଼ପଣ୍ଡା, ଠାକୁରଙ୍କର ବଡ଼ପଣ୍ଡା ସେବକ। ଆଉ ଅତୁଲିତ ବଳଧାମ ହିମ ସଲାପତି ହୁଁ ଧନୁଜବନ କୁଶାନಂ ଜ୍ଞାନୀ ନାମ ଅଗ୍ରଗଣ୍ୟ ସକଲ ଗୁଣ ନିଧାନಂ ବାନ ରାଣାବଧୀଶମ ରଘୁପତି ପ୍ରିୟ ଭକ୍ତಂ ବାତ ଜାତ ନମାମି। ଆମର 25 ତାରିଖରେ ଯେଉଁ ଗ୍ରହଣ ପାଇଁ ଆମର ସବୁ 26 ନିଯୋଗର ସେବାୟତମାନେ ବସିକିରି ଗତକାଲି ନୀତି ନିର୍ଘଣ୍ଟ କରିଛନ୍ତି ପଣ୍ଡିତମାନଙ୍କ ଦ୍ୱାରା। ଉକ୍ତ ନୀତି ନିର୍ଘଣ୍ଟ ସମୟ ଗୁଡ଼ିକ ହେଲା, ଆଉ ମଙ୍ଗଳବାର ଦିନ ପଡ଼ୁଥିବାରୁ ସୂର୍ଯ୍ୟପରାଗ 24 ତାରିଖ ରାତ୍ରି ଶେଷ ଦ୍ୱାର ଫିଟା ହେବ। ରାତ୍ରି 1 ଘଣ୍ଟା ସମୟରେ ଦ୍ୱାର ଫିଟା ହେବ। ତାପରେ ମଙ୍ଗଳ ଆଳତୀ 1:10 ମିନିଟ୍ରେ କରାଯିବ। ସ୍ନାନ ମାର୍ଜନା ରାତ୍ର 1:25 ମିନିଟ୍ରେ କରାଯିବ। ବଲ୍ଲଭ ଧୂପ 1:45 ମିନିଟ୍ରେ ହେବ। ସକାଳ ଧୂପ, ସକାଳ ଧୂପଟା ଆମର ଯେଉଁ 25 ତାରିଖରେ ହେବା କଥା, ସେଇଟା ପୂର୍ବ ଦିନ ରାତିରୁ 1:10 ମିନିଟ୍ରେ ହେବ, 2ଟା 10 ମିନିଟ୍ରେ। ତାପରେ ବାଳ ଧୂପ, ବାଳ ଧୂପ 2ଟା 25 ମିନିଟ୍ରୁ ଆରମ୍ଭ ହେବ। ଦ୍ୱିପ୍ରହର ଧୂପ 3ଟା 50 ମିନିଟ୍ରେ ହେବ। ଠାକୁର ପହଡ଼ ହେବେ ରାତ୍ର ଶେଷ 4ଟା 56 ମିନିଟ୍ରେ। 56 ମିନିଟ୍ରେ ହେଇକିରି ତାପରେ ପହଡ଼ ଖୋଲା ହେବ। ପହଡ଼ ଖୋଲା ହେଇକିରି 5ଟାରେ ପହଡ଼ ଖୋଲା ହେବ। ପହଡ଼ ଖୋଲା ହେଇକିରି ଦିଅଁ ବା ଗୋଟେ ବସ୍ତ୍ର ପିନ୍ଧିକିରି, ଗାମୁଛା ପିନ୍ଧିକିରି ରହିବେ, ଗ୍ରହଣ ଛୁଆଁ ହେଇକି ରହିବେ। ଆଉ ଗ୍ରହଣ ଛୁଆଁରେ ତାପରେ 25 ତାରିଖ ଦିନ ମଙ୍ଗଳବାର ସନ୍ଧ୍ୟା 5ଟା 18 ମିନିଟ୍ରେ ଗ୍ରହଣ ସ୍ନାନ କରାଯିବ। ତାପରେ ଗ୍ରହଣ ଧୂପ ସନ୍ଧ୍ୟା 5ଟା 55 ମିନିଟ୍ରେ କରାଯିବ। ତାପରେ ଅନ୍ୟାନ୍ୟ ଧୂପ ଗଡ଼ସିଂହାର ହେଇକିରି ଦିଅଁ ପହଡ଼ ହେବେ। ଆଉ ଏଇ ନୀତି ନିର୍ଘଣ୍ଟ କରାଯାଇଛି ଆମର ଗ୍ରହଣ ପାଇଁ।